ଭୁଲ ହେବା ମଣିଷର ପ୍ରକୃତି ଅଟେ। ଭୁଲ ମାନିଯିବା ସଂସ୍କାର ଅଟେ। ଭୁଲକୁ ସୁଧାରିକି ଆଗକୁ ବଢ଼ିବା ପ୍ରଗତି ଅଟେ। ଜୀବନର ଗୋଟେ ଉତ୍ତମ ଶିକ୍ଷା ଅନେକ ଡେରିରେ ମିଳେ କି ମିତ୍ରତା କର କିମ୍ବା ପ୍ରେମ କର, କିନ୍ତୁ ଉପେକ୍ଷା କାହାଠାରୁ ବି କରନି। ତାହା ଘଟି ଚାଲିଛି, ଆଗକୁ ଯାହା ଘଟିବାକୁ ଯାଉଛି, ଯାହା ଘଟି ସାରିଛି, ସେସବୁ ପାଇଁ ମୁଁ କାରଣ। ସେଥିପାଇଁ ତ ମୁଁ ଅନାଦିର କାରଣ। କିନ୍ତୁ ତୁମ କର୍ମର କାରଣ, ତୁମ କର୍ମ ପାଇଁ ମିଳୁଥିବା କର୍ମ ଫଳର କାରଣ କେବଳ ତୁମେ। ମୁଁ ତୁମକୁ ବଞ୍ଚାଇବା ପାଇଁ ବାଧ୍ୟ ନୁହେଁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ତୁମେ ମୋ ଶରଣରେ ନାହଁ। ଅତଏବ ତୁମେ ଧର୍ମରେ ନାହଁ, ନ୍ୟାୟରେ ନାହଁ, ସତ୍ୟରେ ନାହଁ। ଝଡ଼ କି ପବନ ଯେତେ ପ୍ରଖର ହେଉ, କିନ୍ତୁ ପର୍ବତର କିଛି କରିପାରେନି। ସେହିପରି ନିନ୍ଦା କି ପ୍ରଶଂସା ଯେତେ ପ୍ରଖର ହେଉ, ଜ୍ଞାନୀ ଏବଂ ଗୁଣୀ ଲୋକଙ୍କୁ କିଛି ପ୍ରଭାବ ପକାଇ ପାରେନି। ପ୍ରେମ ଜଣକ ସହ ବି ଯଥେଷ୍ଟ, ଯଦି ତାହା ହୃଦୟରୁ କରାଯାଇଥାଏ। ଯଦି କେବେ ପ୍ରେମ ଏବଂ କର୍ତ୍ତବ୍ୟ ଭିତରୁ କିଛି ବାଛିବାକୁ ଥାଏ, ତେବେ କର୍ତ୍ତବ୍ୟକୁ ବାଛନ୍ତୁ। କାରଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଅନେକ ବିକଳ୍ପ ଥିଲା, କିନ୍ତୁ ସେ କେବଳ ନିଜ ରାଜା କର୍ତ୍ତବ୍ୟ ପାଳନ କରିଥିଲେ ଏବଂ ମାତା ସୀତାଙ୍କୁ ପୁଣି ଥରେ ଅରଣ୍ୟକୁ ଛାଡ଼ିବାକୁ ଆଦେଶ ଦେଇଥିଲେ। ଠିକ୍ ରାସ୍ତାରେ ଚାଲିଲେ ଟିକେ କଷ୍ଟ ନିଶ୍ଚୟ, କିନ୍ତୁ ସେଇ ରାସ୍ତାରେ ତୁମକୁ କେହି ହରାଇ ପାରିବେ ନାହିଁ।